କମୁନି ଚାଷୀଙ୍କ ଦୁର୍ଦ୍ଦଶା। ମଣ୍ଡିରୁ ଉଠୁନି ଧାନ, ଟୋକନ ପାଇବା ପରେ ବି ବିକ୍ରିରୁ ବଞ୍ଚିତ। ରାଜ୍ୟ ସାରା ଚାରିଆଡେ ସମାନ ଚିତ୍ର। ବିଭିନ୍ନ ମଣ୍ଡିରେ ପଡି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟାର୍ଗେଟ ପୂରଣ ହୋଇଥିବା ଦର୍ଶାଇ ମିଲର ଗ୍ରହଣ କରୁନି ଧାନ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଦେଇପୁର ସେବା ସମବାୟ ସମିତିର ଦୃଶ୍ୟ। ଦୀର୍ଘ ଦିନ ହେଲା ଏଠାରେ ଧାନ ପଡି ରହିଥିବା ବେଳେ ଚାଷୀଙ୍କ ସହ ମୁଲଚାଲ କରୁଛନ୍ତି ଦଲାଲ। କିଏ ଟୋକନ ପାଇକି ବି ଧାନ ବିକ୍ରି କରିପାରୁନାହିଁ ତ ଆଉ କିଏ ଟୋକନ ପାଇଁ ବାରମ୍ବାର ସୋସାଇଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ସମସ୍ତଙ୍କୁ ସେହି ଗୋଟିଏ କଥା, ଟାର୍ଗେଟ ପୂରଣ ହୋଇସାରିଛି। ଟାର୍ଗେଟ ଆସିଲେ ଧାନ ନିଆଯିବ, ଅପେକ୍ଷା କର। ଏପରି ସ୍ଥଳରେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ତାର ବର୍ଷକର ଅମଳକୁ ବିକ୍ରି କରିବ ଆଉ ଋଣ ଶୁଝିବ ତାକୁ ନେଇ ଚିନ୍ତା। ଗୋଟିଏ ପଟରେ ଧାନ ବିକ୍ରିର ଚିନ୍ତା ଆଉ ଅନ୍ୟ ପଟରେ ଋଣ ଶୁଝିବାର ଚିନ୍ତା। ଧାନ ଆମର ନେଉନାହାନ୍ତି, ଆମେ ତ ଧାର ଦେନା କରଜ କରିକି ଚାଷ କରିଥିଲୁ, ଆଉ ଧାନ ତ ସୋସାଇଟି ବାଲା ନେଉନାହାନ୍ତି, ଆଉ ଆମ ଧାନ ତ ପଡ଼ି ରହିଛି। ଆମ ଟାର୍ଗେଟ 2 ତାରିଖ ଥିଲା, ଆଉ ତାର ଟୋକନ ବି ରହୁନାହାନ୍ତି, କିଛି କହୁନାହାନ୍ତି, କହୁଛନ୍ତି ସୋମବାର ଆସ ମଙ୍ଗଳବାର ଆସ ଏରକମ କହୁଛନ୍ତି। କ'ଣ କରିବୁ, ସୋସାଇଟି ନହେଲେ ଆମେ କ'ଣ କରିବୁ, ଆମେ ବାହାର ଦେଇତେ ବାଧ୍ୟ ନା ଆଉ କି କରିବୁ। ଆମେ ଘୁରୁଛି ଆର ବାରମ୍ବାର ଆସୁଛନ୍ତି, ସେମାନଙ୍କ ଯେ ଟାର୍ଗେଟ ଆସିନି ଆମେ କ'ଣ କରିବା। ଲୋକ ବି କହୁଛି ଆମେ ଧାନ ତ ବିକ୍ରି କରିପାରୁନୁ, ଆମେ କ'ଣ କରିବା, ଦେଖିବା ନହେଲେ ଆମେ ଧାନ ବିକ୍ରି କରିଥାଉ। କେବେ ଉଠିବ ଧାନ? ବିଭାଗୀୟ ଅଧିକାରୀ ଓ ମିଲରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଅନ୍ୟପଟେ ଧାନ ଉଠାଇବା ସମୟରେ ଅଧିକାରୀ ରହୁନଥିବାରୁ କ୍ୱିଣ୍ଟାଲ ପିଛା 4 କେଜିରୁ 5 କେଜି କଟନୀ ଛଟନି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରି ସ୍ଥିତିରେ ଚାଷୀଙ୍କ ପାଇଁ କିଏ? ସମ୍ପୃକ୍ତ ସୋସାଇଟିରେ ମୋଟ 1412 ଜଣ ଚାଷୀ ଅନଲାଇନ୍ ପଞ୍ଜୀକୃତ କରିଥିଲେ, ଆଉ ଚଳିତ ମାସ 10 ତାରିଖ ସୁଦ୍ଧା 41,000 କ୍ୱିଣ୍ଟାଲ ଧାନ ଉଠାଇବାକୁ ଦିଆଯାଇଛି ଟାର୍ଗେଟ। ହେଲେ ସମସ୍ୟା ହେଉଛି 60,000 କ୍ୱିଣ୍ଟାଲ ଧାନ ଉଠାଇବାକୁ ଟୋକନ ଇସ୍ୟୁ କରାଯାଇଛି। ଏପରି ସ୍ଥଳେ ଟାର୍ଗେଟ କମ୍ ଥିବାବେଳେ କେମିତି ଧାନ ଉଠାଇବେ ସୋସାଇଟି, ଓଲଟା ପ୍ରଶ୍ନ କରିଛନ୍ତି ସୋସାଇଟିର ସମ୍ପାଦକ। ତେବେ ବର୍ତ୍ତମାନ ସୁଦ୍ଧା ସୋସାଇଟିରେ ପାଖାପାଖି 3,000 କ୍ୱିଣ୍ଟାଲ ଧାନ ଷ୍ଟକ୍ ରହି ନଷ୍ଟ ହେଉଛି। ହଁ, ଯଦି ଧାନ ନ ନେବେ ତାହେଲେ ମୁଁ ଯୋଉ ଧାର କରଜ କରିକି ଚାଷ କରିଛି, ଆଉ ସେ ସବୁ ପଇସା କେମିତି ଶୁଝିବି କ'ଣ କରିବି, ଆଉ ସୋସାଇଟିରେ ବି ଲୋନ୍ ନେଇଯିବୁ, ଗୋଟେ ଋଣୀ ଚାଷୀ ମୁଁ ନା। ଧାନ ସିଏ କହୁଛନ୍ତି ଧାନ ଆମେ ନମୁ, ମନା କରୁନାହାନ୍ତି, କିନ୍ତୁ କହୁଛନ୍ତି ଯେ ଟାର୍ଗେଟ ଆସୁନାହିଁ, ଆଉ ଟାର୍ଗେଟ ଆସିଲେ ନିଆଯିବ, ଏଇ କଥା କହୁଛନ୍ତି ଆଉ କ'ଣ କରିବେ। ମୁଁ ବି ଅଲଗା କୁଆଡ଼େ କାମକୁ ଯାଇପାରୁନି, ଘରେ ବସିକି ରହୁଛି, 10 ଦିନ ହେଲା ଧାନ ବିକି ବୋଲି ପ୍ରତ୍ୟେକ ଦିନ ଆସୁଛି, ଦେଖିଲା ବେଳକୁ ତ ଧାନ ଉଠୁନି, ଏସବୁ ସମସ୍ୟା ରହୁଛି। କୁପନ ବି ନେଇଛି 12 ତାରିଖର ବୁରା ଯାଇକି 12-14 15 ଆସିକି ନେଇଗଲି ବୁରା, ସେ 7 ବି ଦେଲେନି, ଫେର କହିଲେ ସର୍ଟ ଅଛି, ମୁଁ କହିଲି ଏଠି ବୁରା ଆହୁରି ପୁଣି 6 ପଟ ଆସିକି ପଛର ଫେର ନେଇଗଲେ। ଧାନ ତ ନେଉନାହାନ୍ତି, ଏଇ ତ କଥା କ'ଣ, ଆଜିକାଲି ଏରକମ କହୁଛନ୍ତି, ମୁଁ ଆଉ କ'ଣ କରିବି। ନାଇଁ ନାଇଁ, ଟାର୍ଗେଟ ଯେତିକି ଧାନ ହେଇଥିଲା ଉଠିଯାଇଛି, ଏଇଟା ଅଧିକା ବୋଲି ଟୋକନ ପାଇସାରିଲା ପରେ ଲୋକ କହିଲେ ଆମେ ଟୋକନ ପାଇସାରୁ, ଯେହେତୁ ଆମେ ହେଉଛି ଧାନ ଆଣିବୁ, ଜାଗା ଯେତେବେଳେ ଫାଙ୍କା ଅଛି ଟିକେ ଫାଙ୍କା ହେଲାକୁ ଆଣିକି ଜବରଦସ୍ତ ଧାନ ପକେଇ ଦେଉଛନ୍ତି, ତେବେ ମିଲର ନେଇ ନ ନେଇପାରୁଛି କ'ଣ କରିବୁ। ସେମାନେ କହୁଛନ୍ତି ଆମେ ମିଲର କଥା ହେଇଛୁ, ଆମକୁ ପଠେଇ ଦିଅନ୍ତୁ, ଆମେ ହେଉଛି ସେଠି ଇଏ କରିଦେବୁ, ଯେକି ଆମେ ଏଠି ଜଗି ପାରିବୁନୁ କି ଆମେ ଏଠି ରାତିରେ ରହିପାରିବୁନୁ। ଆମର ଯାହା କଥା ହେଇଛି, ଯଦି ଧାନ ମିଲର ଆସିଲେ ଧାନ ଉଠେଇବୁ, ନହେଲେ ନାହିଁ ତମ ଧାନ ତମେ ତମର ରଖିବୁ। ରାଜ୍ୟରେ ବିଭିନ୍ନ ମଣ୍ଡିରେ ଲାଗି ରହିଛି ଏପରି ଅବ୍ୟବସ୍ଥା। ଚାଷୀଙ୍କ ଧାନ ଉଠିନଥିବା ବେଳେ ଟାର୍ଗେଟ କିପରି ପୂରଣ ହେଲା ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଚାଷୀଙ୍କ ସମସ୍ୟା ଉପରେ ସରକାର କି ପଦକ୍ଷେପ ନେଉଛନ୍ତି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।